ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜ୍ଞା, ସୌମ୍ୟ ରଞ୍ଜନ ମରିଗଲା ପରେ ବହୁତ ଲୋକ ବହୁତ ଚିନ୍ତା କରୁଛନ୍ତି ତାଙ୍କ ବିଷୟରେ, ବହୁତ ମନ ଦୁଃଖ କରୁଛନ୍ତି। ଏ ଭଉଣୀ ଜଣକ କ'ଣ କହୁଛନ୍ତି, ଆଗେ ଟିକେ ଶୁଣନ୍ତୁ, ଟିକେ ଶୁଣି ସାର, ତାପରେ ମୁଁ କହିବି। ସେମାନଙ୍କୁ ମାନେ କମେଣ୍ଟ ପାସ୍ କରିକି ଚାଲିଛି, ମୋର କେହି କିଛି କରିପାରିବେନି। କିନ୍ତୁ ସେ ଭୁଲି ଯାଇଥିଲେ ଯେ ପବ୍ଲିକ ବୋଲି କିଛି ଅଛନ୍ତି ଆଉ ଅନ୍ the spot ସେମାନେ ଡିସିସନ ନିଅନ୍ତି ଦେଖିକି ସିଚୁଏସନ, ଆଉ ତା ପ୍ରତି ବି ଠିକ ହେଇଛି। ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯୋଉମାନେ ବି ତାକୁ ବାଡେଇକି ମାରିଛନ୍ତି। ଆପ୍ରିସିଏଟ କରୁଛି, କାହିଁକି ନା ସେ ବହୁତ ହି ଭଲ ଡିସିସନ ନେଇଛନ୍ତି ଆଉ ପବ୍ଲିକ ଅନ୍ the spot ରହନ୍ତି। ସେମାନେ ସାଙ୍ଗେ ସାଙ୍ଗେ ମାନେ ଦେଖିଲା ପରେ ହିଁ ସେମାନେ ଡିସିସନ ନିଅନ୍ତି ଯେ ତୋ ଭାଇ ଯଦି ସେ ଜାଗାରେ ହେଇଥାନ୍ତା, ଆଖି ମଳି ନଥାନ୍ତା? ତାଙ୍କୁ ତ କହିଦେଉଛୁ ସ୍ପଟ୍ ଉପରେ ସେ ମାଇଲେ, ଠିକ୍ କଲେ, ଭଲ ଡିସିସନ ନେଲେ। ସିଏ ଯୋଉ କିଳାଟା ନେଲେ, ତୁ ତ କାହିଁ ସେ କିଳାଟା ତାଙ୍କ ପାଇଁ ନେଲୁନି? ତୁ ନେଲୁ କି କିଳା? କହିବାକୁ ଅଛ। ଟୋକିଙ୍କ କଥା ହଉଛି ଏଇଭଳିଆ। ଟୋକିଙ୍କ ପାଇଁ ଟୋକା ବାହାରିଲେ, ଟୋକା ଶହେ ଶହେରେ କିଳା ନେଲେ। ସେମିତି ତୁ ଯୋଉ କଥା କହୁନୁ, ତୋ ପାଇଁ ଯିଏ ବାହାରିବ ସିଏ ବି ଶହେ ଶହେରେ କିଳା ନେବ। ତୋର କୋଉ ଟୋକା ତତେ ଦେଖି ସାହାଯ୍ୟ କରିଦବ? ଦେଖିବାରେ ନାନୀ, ବହୁତ ବଡ଼ ବଡ଼ କଥା କହୁଛୁ ଆସିକି, ଭାଷଣ ବାଜି କଥାବାର୍ତ୍ତା। ଜଣଙ୍କ ଜୀବନ ଚାଲି ଯାଇଛି, ତୁ କହୁଛୁ ତାକୁ ସ୍ପଟ୍ ଉପରେ ମାରି ଦେଇଛନ୍ତି, ଠିକ୍ କରିଛନ୍ତି। ଆଜ୍ଞା, ପବ୍ଲିକ ଭାଇମାନେ ଶୁଣିଲେ ତ ସେ କ'ଣ କହିଲା? ଏ ଲେଡ଼ିଜ୍ ଜଣକ କେତେ ଅଭଦ୍ର, ସେ କ'ଣ କହିଲା ଆପଣମାନେ ଶୁଣିଲେ ତ? ତା ପୁଅକୁ ଫେରେଇ ପାରିବୁ? ତା ମାଆକୁ ତା ପୁଅ ଫେରେଇ ପାରିବୁ? ଭାରି ବଡ଼ ବଡ଼ କଥା କହୁଛି। ସିଏ କ'ଣ ତତେ ଟାଣିଥିଲା ଯାଇକି? ହଁ, ଭାରି ବଡ଼ ବଡ଼ କଥା କହିଦେଉଛୁ। ତତେ କ'ଣ କେହି କହିବାକୁ ନାହାନ୍ତି? ତତେ ବି ଅଛନ୍ତି କହିବାକୁ। ପବ୍ଲିକ ବାହାରେ ଏବେ ସିନା କହିଦେଇଛି ସୋସିଆଲ ମିଡ଼ିଆରେ, ତୁ ବି ଖେଳ ଖାଇ, ତତେ ବି ଖେଳ କରିବେ, ଛାଡ଼ିବେନି ତତେ କେହି। ତୁ ଭାବୁଛୁ କ'ଣ ଖସିଯିବୁ? ପବ୍ଲିକ ମାଇଲେ ଭଲ କଲେ, ସେ ଯାହା ଡିସିସନ୍ ନେଇଛନ୍ତି ଠିକ୍ ଡିସିସନ୍। ଆଜ୍ଞା, ପବ୍ଲିକ ମନ ଦୁଃଖ କରୁଛନ୍ତି, ତୋର ଟିକେ ମନ ଦୁଃଖ। ତୋ ଭାଇ ଯଦି ହେଇଥାନ୍ତା, ମନ ଦୁଃଖ କରିନଥାନ୍ତୁ? ଆଗେ ବା ଯାଇ ଥାନାରେ ତୁ ଠିଆ ହେଇଥାନ୍ତୁ। ଓହୋ, ଏଇକ୍ଷଣି ସେ ତାକୁ ମାରିଦେଇଛି, ପବ୍ଲିକ ଲୋକ ବାଡ଼େଇକି ମାରିଦେଇଛନ୍ତି, ତା ପାଇଁ କିଛି ନ୍ୟାୟ ନାହିଁ। ଆଉ ସେ କିଳା ନେଲେ, ତୁ କ'ଣ କିଳା ନେଲୁ ତାଙ୍କ ପାଇଁ? ଏଇଭଳିଆ ଟୋକାମାନଙ୍କୁ ମୁଁ କହିଦେଉଛି, ସୁଧୁରି ଯାଅ। ଟୋକିଙ୍କ ବୁଦ୍ଧିରେ ପଡ଼ିବ, ସିଧା ମରିବ, ଆଉ କିଛି ଉପାୟ ନାହିଁ ତମକୁ। ଏ ଯୋଉ ଯେତିକି ଜଣ 11 ଜଣ ଗଲେଣି ଭିତରକୁ, ଆହୁରି କେତେ ଯିବେ ତା ଠିକ୍ ଠିକଣା ନାହିଁ। ଆଉ ସେ ପ୍ରଥମ ସରକାରକୁ ମୁଁ ନିବେଦନ କରୁଛି, ସେ ଦୁଇଟା ଲେଡ଼ିଜ୍ କି ଆଗେ ତର୍ଜମା କରାଯାଉ, ସଠିକ୍ ଜିନିଷ ବାହାରିବ। ଆଜ୍ଞା, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।